ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ମୁଁ ରୁନୁମ ଆପଣମାନଙ୍କୁ ପୁଣି ଥରେ ରୁନୁମାନ ମିନୁଷ ଓଡ଼ିଆ ଫ୍ରେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜି ଦିନ ମୁଁ ଛୁଟିରେ ଅଛି, କ'ଣ କରୁଛି ଘରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖାଇବି କ'ଣ କରୁଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗୁଛି। ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କରୁଛି କ'ଣ କେମିତି ଆଜି ଦିନଟା ମୋର କଟୁଛି। ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ସକାଳେ ଆଜି ବହୁତ କାମ ହୋଇଗଲାଣି, ଏବେ ଚାଲି ମୋର ବହୁତ ଜିନିଷ ଆଣିବାର ଅଛି। ଆଉ କ'ଣ କରୁଛି ଆଜି ଆପଣମାନେ ସେୟାର କରିବି, ଚାଲନ୍ତୁ ଯିବା। ବସିଛି ଚାଉଳ ଭାଙ୍ଗା, ମୁଁ ଅଧା କାଟିକି ରଖୁଛି। ହେଇଗଲା ପିଆଜଟା କାଟିଦେବୁ ହେଲା। ଭାତଟା ଗାଲିଦିଏ ତୁ ପରିବାଟା କାଟିଦେବୁ। ସାଧା ତରକାରୀଟା ହେଇଗଲେ ତାପରେ ଯାଇକିରି ବଢ଼ିଆ ତରକାରୀ ହେଇଛି ଆଉ। ହଁ ଦେଇଛି ବା, ଭାତ ତରକାରୀ ସବୁ ଦେଇଛି, ହଁ ପାଣି ବୁଲେଇ ଦେଇଛି। ଅଗ୍ନି କି ଦିଅନ୍ତି ନା, ଅଗ୍ନି ଶାନ୍ତି ହେଲା। ତାପରେ ତମର ଖାଅ କରାହେଲା, କଢ଼େଇ ବସିଲା, ଜାଳ ହେଲେ ଲାଗିଗଲେ ଜଳିବ ତା ସାଙ୍ଗେ ଲାଗିବ ଲଙ୍କା
Putih lah nih. Mau tiro kabo? Kabo. Embe mama lo kamu sari galani? Kasa hai gala? Aau embe embe tali. Apa mana gua dekhe bi kon kon korchi tarkari kon naba tapare apan mana hai to kotha bi ato ekutia ete sob kam korchi ma bi achhe pake de chalantu rose basa sat salle tapare apan mana hai to kotha bi kon kon korchi apan mana gua dekhe bi apan mane dekhantu next porjonto चलंतु को जाय गला हमरो चिकन देखिनबा आसी हाय बाबा नो जस्ट हां हां
आगामी न्यू फ्रेश ब्लॉग रे आपन मन को मोर देखाबो आदि पई रहली टाटा बाय।